ଜାଲ୍ ନୋଟ୍ କାରବାର ଗ୍ୟାଙ୍ଗକୁ ଧରିଲା ଯାଜପୁର ରୋଡ୍ ପୋଲିସ। 6 ଜଣ ଗିରଫ ହୋଇଛନ୍ତି। ଜବତ ହୋଇଛି 4,77,000 ନକଲି ନୋଟ, କଲର ପ୍ରିଣ୍ଟର, ମୋବାଇଲ ଫୋନ ଓ ବାଇକ୍ ବି ଜବତ କରାଯାଇଛି। ଯାଜପୁର ରୋଡ୍ ଅଞ୍ଚଳରେ ନକଲି ନୋଟ୍ କାରବାର ନେଇ ପୋଲିସକୁ ସୂଚନା ମିଳିଥିଲା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ରେଡ୍ ବେଳେ ଦାନଗଦି ହାଟରୁ 2 ଜଣଙ୍କୁ ଗିରଫ କରାଯାଇଥିଲା। ଏହାପରେ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ ଧରାପଡ଼ିଥିଲେ ଆଉ 4 ଜଣ। ଏବେ ନକଲି ନୋଟ୍ ନେଟୱାର୍କର ଚେର ଖୋଜୁଛି ଯାଜପୁର ପୋଲିସ। ସେମାନେ ସେଇ ସ୍ପଟ ଠାରୁ 2ଟା ଲୋକକୁ ଇମିଡ଼ିଏଟଲି ଆପ୍ରିହେଣ୍ଡ କରିବା ପାଇଁ ସଫଳ ହେଲେ। ସେମାନେ ହେଉଛନ୍ତି ଗୋଟେ ଚନ୍ଦ୍ରମଣି ଚନ୍ଦନବଲ, ତାର ଘର ଅଛି ମଙ୍ଗଳପୁର, ଆଉ ଗୋଟେ ହେଉଛି ବାପିନା ସେଠୀ, ସେ ହେଉଛି ଦାନଗଦିର ଲୋକ। ଏଣ୍ଡ କେସ୍ର ତଦନ୍ତ ଜାରି ରହିଛି। ଆର୍ କେସ୍ର ତଦନ୍ତ ବେଳେ ଆମେ ସବୁ ଆସ୍ପେକ୍ଟକୁ ଭେରିଫାଇ କରୁଛି, ତାର ସୋର୍ସ କୋଟି ଅଛନ୍ତି, ଏସବୁ ଏଙ୍ଗଲ ମେ ଆମେ ଦେଖିବୁ। ଆମର ତଦନ୍ତ ଜାରି ରହିଛି। ଯେଉଁ ଜଣାପଡ଼ୁଛି ଏମାନଙ୍କର ସାଙ୍ଗରେ ଅର୍ ବି ଲୋକ ଜଡ଼ିତ ରହିଛନ୍ତି। ଏମାନେ ବି ମଧ୍ୟ ସ୍ୱୀକୃତ କରିଛନ୍ତି କି ଏମାନେ ମେସିନ୍ ଠାରୁ ଏମାନେ ବି ନିଜେ ବି କରୁଥିଲେ। ବଟ୍ ଯେହେତୁ ଏବେ ପର୍ଯ୍ୟନ୍ତ ଇନ୍ଭେଷ୍ଟିଗେସନ୍ ଆମର ସରି ନାହିଁ, ଇନ୍ଭେଷ୍ଟିଗେସନ୍ କଣ୍ଟିନ୍ୟୁଅସ୍ଲି ଜାରି ରହିଛି।